Welcome back ପିଲାମାନେ, ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏହି ଅଧ୍ୟାୟରେ ଦଶମ ଶ୍ରେଣୀର ଯେଉଁ ସର୍ବଂସହା ସଂସ୍କୃତ ଅନୁଚ୍ଛେଦଟି ଅଛି, ସେହି ଅନୁଚ୍ଛେଦର ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆଲୋଚନା କରିବା। ତ ଚାଲ ପିଲାମାନେ, ଦେଖ ପ୍ରଥମ ପ୍ରଶ୍ନ କ'ଣ କହୁଛି। ବ୍ରହ୍ମା କାନ୍ ଆହୂୟ ବର ପ୍ରାର୍ଥନାୟ ଆହ। ବ୍ରହ୍ମା କେଉଁମାନଙ୍କୁ ଡାକି ବର ମାଗିବା ପାଇଁ କହିଥିଲେ? କେଉଁମାନଙ୍କୁ ଡାକିଥିଲେ ନା ବ୍ରହ୍ମା ଆକାଶ, ସୂର୍ଯ୍ୟ, ମେଘ, ପବନ ଓ ପୃଥିବୀକୁ ଡାକି ବର ପ୍ରାର୍ଥନା ପାଇଁ କହିଲେ। ଦ୍ୱିତୀୟ ପ୍ରଶ୍ନ ଦେଖ, ଆକାଶ କିମ୍ ଅୟାଚତ। ଆକାଶ କ'ଣ ପ୍ରାର୍ଥନା କଲା? ଆକାଶ ସମସ୍ତଙ୍କ ଉପରେ ରହିବା ପାଇଁ ପ୍ରାର୍ଥନା କଲା। ବାୟୁ କିମ୍ ପ୍ରାର୍ଥିତବାନ। ବାୟୁ କ'ଣ ପ୍ରାର୍ଥନା କଲେ? ବାୟୁ ବ୍ରହ୍ମାଙ୍କୁ କ'ଣ ମାଗିଲେ ନା ବାୟୁ ମେଘକୁ ଉଡ଼େଇ ନେବାର ଶକ୍ତି ପ୍ରାର୍ଥନା କଲା। ବାରିଦସ୍ୟ କା କାମନା ଆସୀତ। ବାରିଦର କ'ଣ ପ୍ରାର୍ଥନା ଥିଲା? ବାରିଦ କେଉଁ ବର ମାଗିଲେ ନା ମେଘ ସୂର୍ଯ୍ୟକୁ ଢାଙ୍କି ଦେବାର ଶକ୍ତି କାମନା କରିଥିଲେ। ଦ୍ୱିତୀୟ ପ୍ରଶ୍ନ ଦେଖ ପିଲାମାନେ, 2 ନମ୍ବର କ୍ୱେଶ୍ଚିନ୍ରେ କ'ଣ କ'ଣ ସବୁ ପ୍ରଶ୍ନ ଅଛି। ଆକାଶସ୍ୟ ବକ୍ଷସି ବିଚରଣାର୍ଥମ କହ ଅଭିଲାଷ। ଆକାଶର ବକ୍ଷରେ ବିଚରଣ କରିବା ପାଇଁ କିଏ ଇଚ୍ଛା ପ୍ରକାଶ କରୁଥିଲେ ନା ସୂର୍ଯ୍ୟ ଆକାଶର ବକ୍ଷରେ ବିଚରଣ ପାଇଁ ଇଚ୍ଛା ପ୍ରକାଶ କଲେ। ସୂର୍ଯ୍ୟାଚ୍ଛାଦନ ଶକ୍ତି କହ ଅକାମୟତ। ସୂର୍ଯ୍ୟଙ୍କୁ ଆଚ୍ଛାଦନ କରିବାର ଶକ୍ତି କିଏ ମାଗିଥିଲେ? କିଏ ପ୍ରାର୍ଥନା କରିଥିଲେ ନା ସୂର୍ଯ୍ୟଙ୍କୁ ଆଚ୍ଛାଦନ କରିବାର ଶକ୍ତି ମେଘ କାମନା କରିଥିଲେ। ମେଘ ସୂର୍ଯ୍ୟଙ୍କୁ ଆଚ୍ଛାଦନ କରିବାର ଅଭିଳାଷ କଲେ ବା ପ୍ରାର୍ଥନା କଲେ, ବର ପ୍ରାର୍ଥନା କରିଥିଲେ। ବାୟୋ ମତେନ କହ ସର୍ବଶକ୍ତିମାନ ସଞ୍ଜାତ। ବାୟୁର ମତରେ, ପବନର ମତରେ କିଏ ସବୁଠାରୁ ସର୍ବଶକ୍ତିମାନ ବୋଲି ସେ ଭାବିଥିଲେ ନା ମେଘ ସର୍ବଶକ୍ତିମାନ ବୋଲି ପବନ ମତ ଦେଲେ। ବ୍ରହ୍ମଣା କୁତ୍ର ଜୀବଜଗତ ସୃଷ୍ଟମ। ବ୍ରହ୍ମା କେଉଁଠାରେ ଜୀବଜଗତକୁ ସୃଷ୍ଟି କରି କଲେ ନା ପୃଥିବୀରେ ବ୍ରହ୍ମା ଜୀବଜଗତ ସୃଷ୍ଟି କଲେ। ଛତ୍ର ରୂପେଣ କହ ସେବତେ। ଛତ୍ର ରୂପରେ କିଏ ସେବା କଲେ ନା ଆକାଶ ପୃଥିବୀକୁ ଛତ୍ର ରୂପରେ ସେବା କଲେ। ତ ପିଲାମାନେ, ଇଏ ଥିଲା ତା'ର ଅନୁଚ୍ଛେଦର ପ୍ରଶ୍ନ ଉତ୍ତର। ଯଦି ପ୍ରଶ୍ନ ଉତ୍ତର ସବୁ ଠିକ୍ ଲାଗିଛି, ବୁଝି ହେଇଛି, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ ଟିଏ କରିବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଭୁଲିବ ନାହିଁ। ଧନ୍ୟବାଦ।